ସାଙ୍ଗମାନେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଆମେ ଯାଇଥିଲୁ ବୁଲିବାକୁ, ଚାଲନ୍ତୁ ଦେଖିବା। ଏପଟେ ଗୋଟେ ଦେଖିବା, ଗୋଟେ ଘର ଆମେ ଦେଖିଲୁ, ତ ସେଇ ଘରକୁ ପଶି ଯାଉଛି ବର୍ତ୍ତମାନ। ଏଠି କାହାର ଛୁଆ ଧରିକି ବସିଛନ୍ତି। ଏଠି ଗୋଟେ ମଶା ଘାସ ଫାସ ଉପାଡୁଛନ୍ତି। ଦେଖିବା ମଶାକୁ ପଚାରିଦବା ଟିକେ କଣ କରୁଛନ୍ତି। ତାଙ୍କ ଘର ଆଡ଼େ ଆଗେ ଦେଖିଦବା ଟିକେ କଣ ସବୁ ଘର ଫର ସବୁ ଭାଙ୍ଗି ଯାଇଛି ଦେଖିପାରୁଥିବେ ସାଙ୍ଗମାନେ। ତ ଏଭଳିଆ କବାଟ ଫବାଟ କିଛି ଦିଆ ହେଇନି। ଆଉ ମଶା ଜଣଙ୍କୁ ଚାଲନ୍ତୁ ଦେଖିବା, ସେ ମଶା ପଚାରିବା କଣ କରୁଛନ୍ତି। ମଶା କଣ କରୁଛନ୍ତି? କଣ କରୁଛନ୍ତି? ହଁ କଣ କରୁଛନ୍ତି ମଶା? ଏଇ ଘାସ ତ ଘାସ, ହଁ ଏଇ ଘାସ ଉପାଡ଼ିଲେ କଣ ହବ? ହେଇଛି ମାନେ ଅପରିଷ୍କାର ହେଇଯାଇଛି। ଘାସ ଗୁଡ଼ା ଉପାଡ଼ିକି ଘରଟା ବନେଇବେ? ହଁ ଘରଟା ବନେଇବେ। ହଁ ଘରଟା। ଆଉ ସବୁ ଘରେ ସମସ୍ତେ କିଏ କିଏ ଅଛନ୍ତି? ଆଉ ନାତିଆ ଅଛନ୍ତି। ସେମାନେ ସବୁ କୁଆଡ଼େ ଗଲେ? କାମ ଯାଇଛନ୍ତି। ଆଉ ଘରଟା ଦେଖିବା ସାଙ୍ଗମାନେ, ତାଙ୍କ ସେଇଟା ଦେଖେଇ ଦେଉଛି। ତ ପରନ୍ତୁ ଏଇଭଳିଆ ଘରଟା ଦେଖାଯାଉଛି। ତ ଏଭଳିଆ ଭିତରଟା ଏଇଭଳିଆ ଦେଖିପାରୁଥିବେ। ଏଇଭଳିଆ ଏଇଟା ହେଉଛି ମଉସାଙ୍କର ଖଟ। ଚାଲନ୍ତୁ ଦେଖିବା ସେ ମଉସା ପାଖକୁ ଫେର ଯିବା, କଥା ହେବା ଟିକେ। ଆଉ ମଉସା ଦେଇକି ଭାତ ଫାତ ଖାଇଲା? ନା ଖାଇନି। ଖାଇନ? ଆଉ ଆଜି ରୋଷେଇ କଣ ହେଇଛି? ପପିଆ ଆଉ ପପିଆ ତାପରେ ସୁଜନା ଶାଗ ସବୁ ଏକା ଜାଗାରେ କରିଛନ୍ତି ନା ଏମିତି ଅଲଗା ଅଲଗା? ଆଉ ରୋଷେଇ କିଏ କରନ୍ତି? ବୋହୂ। ବୋହୂ ବର୍ତ୍ତମାନ କୁଆଡ଼େ ଗଲା? ଗାଧେଇତେ। ଆଉ ଭତ୍ତା ପାଉଛନ୍ତି ନା ନାଇଁ? ଭତ୍ତା ପାଉନ, ବୟସ କେତେ ହେଲାଣି? ଢେର ମାନେ 70 ପାଖାପାଖି। ସାଙ୍ଗମାନେ ଦେଖିପାରୁଥିବେ ମଉସା ଜଣକ ଏତେ ତାଙ୍କର ଚୁଟି ଫୁଟି ପାଚିଗଲାଣି, ତଥାପି ଏପର୍ଯ୍ୟନ୍ତ ଭତ୍ତା ପାଇପାରୁନାହିଁ। ଆଗରୁ ଟିକେ କରୁଥିଲେ ବୋଲି, ମାନେ ଆଗରୁ ନବୀନ ଥିଲେ ବୋଲି ଯାହା ହଉ ବର୍ଷାରେ ଇଏରେ ରିଲିଫ ଦଉଥିଲା। ତ ଲୋକମାନେ, ଗରିବ ଲୋକମାନେ ସବୁ ଖାଇ ବଞ୍ଚି ଯାଉଥିଲେ। ଏବେ କିଛି ରିଲିଫ ଦିଆ ହଉନି ବୋଲି ସମସ୍ତେ ମଶା ହେରିକା ବି ମୋର ନବୀନ ସରକାରକୁ ଝୁରୁଛନ୍ତି ଆଉ। ନା ମଉସା କଣ କହୁଛନ୍ତି? ହଁ। ନବୀନ ସରକାର ଭଲ ନା ମୋହନ? ନବୀନ ସରକାର ଭଲ। ନବୀନ ସରକାର ଭଲ ନାହିଁ। ମୋହନ ସରକାର ଭଲ ନୁହନ୍ତି? ଆଚ୍ଛା ଠିକ୍ ଅଛି। ତ ଚାଲନ୍ତୁ, ମଉସା ପାଇଁ ବି କିଛି ଆମେ ଆଣିଛେ। ତାକୁ ଯାହା ହେଲେ ବି ସେମାନେ ଦେଖିପାରୁଥିବେ ମଉସା ବୋଧେ ତାଙ୍କ ଘରେ ଏକୁଟିଆ ଅଛନ୍ତି। ଏଇଭଳିଆ ତାଙ୍କ ଘର ପରିସ୍ଥିତି। ତ ଯେଉଁମାନେ ବି ହେଲ୍ପ କରିବାକୁ ଚାହୁଁଥିଲେ ତାଙ୍କର ଏଇ ଜାଗାକୁ ଆସିବେ ଆଉ। ଏଇଟା ହେଉଛି ଆମର ଦୋସରାପଦା ୟୁପି ସ୍କୁଲ ପାଖ, ଜଷ୍ଟ ଟିକେ ମାନେ କିଛି ଆଗରେ ଦୋସରାପଦା ସ୍କୁଲରୁ ସେଠି ନି ତାଙ୍କ ଘର, ସେଇ ପାଖରେ। ଘର ଭିତରେ କଣ ସବୁ ଅଛି ଦେଖାଉଛି ମୁଁ। ଘରେ ପୁରା କିଛି ନାହିଁ। ତ ଚାଲନ୍ତୁ ମଉସାକୁ, ତାଙ୍କର ଇଏ ଟାଇମ୍ ପହଞ୍ଚିଗଲାଣି। ତାଙ୍କର ସେଇ ଯାହା ଆମ ତରଫରୁ ଯାହା ବି ହେବ ସେଇଟା ଆମେ ବର୍ତ୍ତମାନ ମଉସାକୁ ଦେଇଦେବା।
ଚାଲନ୍ତୁ ବର୍ତ୍ତମାନ ମୁଁ ମଉସାକୁ ଆମ ତରଫରୁ ଯାହା ବି ହେଉଛି ଆମେ ତ ବୁଲିବାକୁ ଆସିଥିଲୁ ତ ଆମ ତରଫରୁ ଚାଲନ୍ତୁ ମଉସାକୁ ତ କିଛି ଯେହେତୁ ପଶିছে କିଛି ହେଲେ ବି ହେଲ୍ପ କରିଦେବା ତ ଆମେ ତ ବୁଲିବାକୁ ଆସିଥିଲେ ଯାହା ବି ଆମ ତରଫରୁ ସକ୍ଷମ ହେବ ସେତିକି ହିଁ ଦେବା ଆସନ୍ତୁ ମଉସା ତ ବର୍ତ୍ତମାନ ମୁଁ ମଉସାକୁ 200 ଟଙ୍କା ଦେଉଛି ତ ହାତରେ କିନ୍ତୁ ପଇସା ତ କିଛି ରଖିନଥିଲି ତ ତଥାପି ଆମ ତରଫରୁ ଯେତିକି ବି ହେଉଛି ମୁଁ ତାକୁ ଦେଉଛି ତ ଆପଣମାନେ ନିହାତି ଭାବରେ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଆଶୀର୍ବାଦ ଦିଅନ୍ତୁ ଯେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଆମେ ଯେମିତି ହେଲ୍ପ କରିପାରିବା